ଏଇ ରେସିପିଟା ମୋ ମମିଙ୍କର। ଯେତେବେଳେ ଆମେ ଦୁଇ ଭାଇ ଭଉଣୀ ଛୋଟ ହେଇଥିଲୁ, ବୁଧବାର ନହେଲେ ଶୁକ୍ରବାର, ପ୍ରତି ସପ୍ତାହରେ ଥରେ ଆମ ଘରେ ଏଇ ରେସିପିଟା ହେବା ମାଣ୍ଡାଟେରୀ ଥିଲା, କାରଣ ଏଇଟା ଆମମାନଙ୍କର ଇମୋସନ୍, ଭଲ ପାଇବା ଆଉ ତା ସହିତ କମ୍ଫର୍ଟ ସହିତ ଆଟାଚ୍ଡ। ମୁଁ ଜାଣିଛି, ମୋତେ ହୁଏତ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରିବାର ଆବଶ୍ୟକତା ନାହିଁ, କିନ୍ତୁ କିଛି ଜିନିଷ ଏମିତି ଥାଏ ଯେଉଁଟା ସହିତ ଆମେ ଆଟାଚ୍ ହେଇକି ଥାଉ। ସେଥିପାଇଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଅଣ୍ଡାକୁ ଫଟେଇ ଲୁଣ, ହଳଦୀ, ପିଆଜ ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇ ତା'ର ଅମଲେଟ୍ ବନେଇକି, ଅମଲେଟ୍ ହେଇଗଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ସେପାରେଟ୍ ରଖିଦିଅନ୍ତୁ। ତାପରେ ତେଲ କଢ଼େଇରେ ଗୋଟା ଗରମ ମସଲା, ପିଆଜ, ଅଦା ରସୁଣ ପେଷ୍ଟକୁ ଦେଇକି ତାକୁ ଭଲକି ତେଲ ଛାଡ଼ିବା ଯାଏଁ ଭାଜିଲା ପରେ ଆଡ଼୍ କରିଦିଅନ୍ତୁ ଟମାଟର ଆଉ ବେସିକ୍ ମସଲା, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଅଳ୍ପ ଟିକେ ଚିକେନ୍ ମସଲା। ଆଉ ମୁଁ ଏଥିରେ ଏକ୍ସଟ୍ରା ଆଡ଼୍ କରିଛି ଟିକେ କାଶ୍ମୀରୀ ରେଡ଼୍ ଚିଲି। ତା ଉପରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେଇକି ଆବଶ୍ୟକ ଅନୁସାରେ ପାଣି ଦେଇଦିଅନ୍ତୁ, ଯେତିକି ଝୋଳ ଆପଣଙ୍କୁ ଦରକାର। ଉପରୁ ଆଡ଼୍ କରିଦିଅନ୍ତୁ କଟା ହେଇକି ରଖା ହେଇଥିବା ଅଣ୍ଡା ଆମଲେଟ୍ ଆଉ ଆପଣଙ୍କର କମ୍ଫର୍ଟିଂ ମିଲ୍ ରେଡ଼ି। କାଲି ପୁଣି ଆସିବି। ଆଉ ହଁ, ୟାକୁ ଉଷୁନା ଭାତ ସହିତ ଖାଇବେ।